ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ନିଖିଳ ଉତ୍କଳ ବାରିକ ସମିତି ଯାଜପୁର ବାରିକ ସମିତିର କାର୍ଯ୍ୟକର୍ତ୍ତାମାନେ ତାଙ୍କର ଦୁଃଖ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମହାମହିମ ରାଜ୍ୟପାଳଙ୍କୁ। ଆପଣ ପରିଚୟ ଦେବେ ଟିକେ। ନିଖିଳ ଉତ୍କଳ ବାରିକ ସମିତି ଯାଜପୁର ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଅଛି ଆଜ୍ଞା। ଆଚ୍ଛା, ଇଏ ଆପଣ କ'ଣ ପାଇଁ ଅଭିଯୋଗ କ'ଣ ଆପଣଙ୍କର? କୋଭିଡ଼ 19ରେ ଯେଉଁ ଆମର ନିଖିଳ ଉତ୍କଳ ବାରିକ ସମିତିର ଯେଉଁ ଆମର ଯେଉଁ ଓଡ଼ିଶାରେ ଯାହା ଯାହା ସବୁ ମାନେ ଘଟଣା ମାନେ କଟକଣା କରାହେଇଛି, ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ମୁଁ ରାଜ୍ୟପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀକି, ଜିଲ୍ଲାପାଳଙ୍କୁ ମୁଁ 14 ତାରିଖ ଦିନ ମୁଁ ଚିଠି କରିଛି। ତେଣୁକରି ସେମାନଙ୍କର କେମିତି ମାନେ ତାଙ୍କର କେମିତି ମାନେ ଚଳିବା ବହୁତ ଅସୁବିଧା ହେଇଗଲାଣି, ବାଧାବିଘ୍ନ ହେଲାଣି। ସେଲୁନ୍ ମାନଙ୍କର ଭାଇମାନଙ୍କର ବହୁତ ଅସୁବିଧା ହେଲାଣି। ତେଣୁକରି ଗାଁରେ ଯେଉଁ କର୍ମକର୍ତ୍ତା, ଗାଁରେ ଯେଉଁ ଯଜମାନ ସବୁ କରୁଛନ୍ତି, ଗାଁରେ ଯେଉଁ ଯଜମାନ କ୍ଷୌର କାର୍ଯ୍ୟ ସବୁ କରୁଛନ୍ତି, ତାଙ୍କର ବି ଅସୁବିଧା ହେଲାଣି। ସେ ବହୁତ ଚଳିବାର ଅସୁବିଧା ସମ୍ମୁଖୀନ କଲେଣି, ଯିଏକି ଯାହାଫଳରେ ପରିବାରମାନଙ୍କର ବହୁତ ଅସୁବିଧା ହେଲାଣି, ଯିଏକି ଚଳିପାରୁନାହାନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ମୁଁ ମାନେ ଅନୁରୋଧ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନଙ୍କର କିଛି ତାଙ୍କ ପାଇଁ ସରକାରର ସାହାଯ୍ୟ 10,000 ଲେଖା ତାଙ୍କୁ ଦିଆଯାଉ, ପ୍ଲସ୍ ରାସନ କାର୍ଡ଼ ମାଗଣା ତାଙ୍କୁ ସବୁ ଯୋଗାଇ ଦିଆଯାଉ। ଆପଣଙ୍କ ଦାବି କ'ଣ ରହିଲା? ଦାବି ରହିଲା ଯେ ଆମର ମାନେ ଅନୁରୋଧ କରୁଛି ସରକାରଙ୍କ ପାଖକୁ ଯେ କି ଆମର ଯେଉଁ ସେଲୁନ୍ ଭାଇମାନେ, ଗାଁରେ କ୍ଷୌର କାର୍ଯ୍ୟ କରୁଥିବା ଭାଇମାନଙ୍କର ବହୁତ ଅସୁବିଧା ହେଲାଣି। କୌଣସି ଚଳିପାରୁନାହାନ୍ତି, ଖାଇବା ପିଇବାର ଅନାଟନ ହେଲାଣି, ପିଲାମାନେ ବି ବହୁତ ଅସୁବିଧା ଭୋଗିଲେଣି। ତେଣୁ ମୁଁ ଦାବି କରୁଛି ଯେ କି ଆମ ବାରିକ ଭାଇମାନଙ୍କର, ଆମର ଯେଉଁ ଯାଜପୁର ଜିଲ୍ଲାର ଏବଂ ଓଡ଼ିଶାରେ ଯେଉଁ ବାରିକ ଭାଇମାନେ ସମସ୍ତେ ଅଛନ୍ତି, ତାଙ୍କର କିଛି ସରକାର ତାପରେ କିଛି ପ୍ରଶାସନ ଆମେ ଦାବି କରୁଛୁ, କିଛି ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ, 10,000 ଲେଖା ଦେଇ, ତାପରେ ଆମର ରାସନ ଚାଉଳ ସାମଗ୍ରୀ ସବୁ ମାଗଣାରେ ଦିଆଯାଉ। ଆପଣ କାହାକୁ କାହାକୁ ଜଣେଇଛନ୍ତି? ରାଜ୍ୟପାଳ ମହିମ ଆମର ରାଜ୍ୟପାଳଙ୍କୁ ଜଣାଇଛି, ଗଣେଶଲାଲ ମହୋଦୟଙ୍କୁ, ପ୍ଲସ୍ ଆମର ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳଙ୍କୁ ଜଣାଇଛି ଏବଂ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ବି ମଧ୍ୟ ଜଣାଇଛି। କରୋନା ମହାମାରୀରେ ଦୀର୍ଘ ଦିନ ଧରି ସେଲୁନ୍ ଏବଂ ଗ୍ରାମାଞ୍ଚଳରେ କ୍ଷୌର କାର୍ଯ୍ୟ ବନ୍ଦ ରହିଛି। ଏଣୁକରି ଓଡ଼ିଶାରେ ହଜାର ହଜାର ବାରିକ ଭାଇମାନେ ତାଙ୍କ ଜୀବିକା ନିର୍ବାହ କରିବା କଷ୍ଟକର ହୋଇପଡ଼ିଛି। ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଦୁଃଖ କଷ୍ଟରେ ଦିନଗୁଡ଼ିକ ବିତୁଛି। ଅଭାବ ଅନାଟନ ଭିତରେ କଷ୍ଟେ ମଷ୍ଟେ ଦିନଗୁଡ଼ିକ ଅତିବାହିତ ହେଉଛି। ବାରିକ ଭାଇମାନଙ୍କ ପାଖରେ କିଛି ଉପାୟ ନାହିଁ। ତାଙ୍କର ବୃତ୍ତି କୋଭିଡ-19 ଛଡ଼ାଇ ନେଇଛି। ନିରୁପାୟ, କିଛି ସେମାନଙ୍କ ପାଖରେ ଉପାୟ ନାହିଁ। କ'ଣ କରିବେ, କିପରି ପରିବାର ଚଳାଇବେ, ସେ ଚିନ୍ତାରେ ବାରିକ କୂଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଗୁହାରି ଜଣାଇଛନ୍ତି। ଗୁହାରି ଶୁଣ ସରକାର, ଆମକୁ ବଞ୍ଚିବାକୁ ଦିଅ। ବାରିକ କୂଳ ନ ରହିଲେ କ'ଣ ଅସୁବିଧା ହେବ ସମସ୍ତେ ଜାଣନ୍ତି। ଆଚ୍ଛା, ଆପଣଙ୍କ ପରିଚୟ ଦେବେ। ମୋ ନାଁ ରଞ୍ଜନ କୁମାର ବାରିକ। ମୁଁ ବଡ଼ଚଣା ବ୍ଲକର ସମ୍ପାଦକ ଅଛି। ଆଚ୍ଛା, ଆପଣ କ'ଣ ପାଇଁ ମାନେ ଆପଣଙ୍କର ଅଭିଯୋଗ କ'ଣ? ଆମର ଅଭିଯୋଗ ହେଉଛି, ଗାଁ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଯେଉଁ ବାରିକ ଭାଇ ଭଉଣୀମାନେ ରହିଲେ, ସେମାନଙ୍କର ବର୍ତ୍ତମାନ ତ କୋଭିଡ଼ 19ରେ ସେମାନେ ତାଙ୍କ ନିୟମ ମାନିକି ଆଜିକି 2 ବର୍ଷ ହେଇଯିବ। 2 ବର୍ଷ କଟକଣା ଭିତରେ ସେମାନେ ତାଙ୍କର ଜୀବିକା ହରାଇ ସାରିଲେଣି ଆଜ୍ଞା। ତେଣୁ ସରକାରଙ୍କ କତିରେ ଯେତେ ଅପିଲ କଲେ ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ଆଜିର ଏ ଆମର ଅଭିଯୋଗ ହେଉଛି ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ସମସ୍ତେ ଏମାନଙ୍କ କଥା ଟିକେ ଶୁଣନ୍ତୁ। ସମସ୍ତଙ୍କର ଲକଡାଉନ୍ ପରେ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏ ବାରିକ କୂଳର ଭାଇ ଭଉଣୀମାନେ ବହୁତ ଅସହାୟକୁ ପଡ଼ିଛନ୍ତି। ତେଣୁ ସେମାନଙ୍କ କଥା କିଛି ଶୁଣାଯାଉ, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉ, ସେମାନଙ୍କୁ ଗୋଟେ ମାସିକ ଗୋଟେ ଚଳିଲା ଭଳିଆ ଭତ୍ତା ଆକାରରେ 10,000 ଟଙ୍କା ମଧ୍ୟ ଦିଆଯାଉ। ଏ ହେଉଛି ଆମର ଦାବି ଆଜ୍ଞା। ସେବା କରି ଜୀବିକା ନିର୍ବାହ କରିବା ଆମ କାମ, କିନ୍ତୁ ଦୀର୍ଘ ଦିନ ହେଲା ସେବାରୁ ବଞ୍ଚିତ ଅଛନ୍ତି ବାରିକ କୂଳ। ପ୍ରତ୍ୟେକ ବାରିକ ପରିବାରକୁ 10,000 ଟଙ୍କା ସାହାଯ୍ୟ ଦେବା ସଙ୍ଗେ ସଙ୍ଗେ ଫ୍ରିରେ ରାସନ ଦେବା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଆମ ଗୁହାରି ଶୁଣ ସରକାର, ଯାଜପୁର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାରିକ। ଉପସଭାପତି ରମେଶ ଚନ୍ଦ୍ର ବାରିକ, ସମ୍ପାଦକ ଶ୍ରୀ ସନାତନ ବାରିକ, ସହ ସମ୍ପାଦକ ବାବାଜୀ ଚରଣ ବାରିକ ଏବଂ ଯାଜପୁର ଜିଲ୍ଲା ବାରିକ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଗୁହାରି ଜଣାଇଛନ୍ତି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।